जय जगन्नाथ शिशु भाई भौणी मैंने मुझे तुम मानक गोटे सुंदर कहानीटे कहबी। कहानीर नाम ହେଉଛି ବେଙ୍ଗୁଲି ଛୁଆର ଯାତ୍ରା ଦେଖା। ଆଷାଢ଼ ମାସ କଅଁଳିଆ ଘାସ ଗାଲିଚା ଓ ସବୁଜ ଡାଳପତ୍ରରେ ଧରଣୀ ରାଣୀ ସୁନ୍ଦର ଦେଖାଯାଉଥାଏ। ବରଷା ପାଣିରେ କୂଅ ଓ ପୋଖରୀ ଧୀରେ ଧୀରେ ପୂରି ଆସୁଥାଏ। ପୋଖରୀ ହୁଡ଼ାକୁ ଲାଗି ସାରୁବୁଦାଟିଏ। ସେହି ସାରୁବୁଦା ମୂଳେ ବେଙ୍ଗୁଲିଟିଏ ତା ଛୁଆ ସହିତ ରହୁଥାଏ। ଦିନେ ଛୁଆଟି ବହୁତ ଲୋକ ଯିବା ଆସିବା କରୁଥିବାର ଦେଖିଲା। ତା ମାଆକୁ ଯାଇ କହିଲା, ମାଲୋ ମା ଦେଖିଲୁ। ବେଙ୍ଗୁଲି କହିଲା, କଣ ଦେଖିବି? ଛୁଆ କହିଲା, ଦେଖିଲୁ ଏତେ ଲୋକ ସଜବାଜ ହୋଇ ଆଜି କୁଆଡେ ଯାଉଛନ୍ତି? ବେଙ୍ଗୁଲି କହିଲା, ଆଲୋ ମା, ଆଜି ହେଉଛି ରଥଯାତ୍ରା, ସେଥିପାଇଁ ସମସ୍ତେ ସଜବାଜ ହୋଇ ଯାଉଛନ୍ତି। ଛୁଆ ବେଙ୍ଗ ପୁଣି ପଚାରିଲା, ମାଲୋ ମା, ରଥଯାତ୍ରା କଣ? ସେଇଠି କଣ ହୁଏ? ମତେ ତୁ ଦେଖେଇ ନେବୁ? ବେଙ୍ଗୁଲି କହିଲା, ଠିକ ଅଛି, ତୁ ଶୀଘ୍ର ସଜ ହୋଇଯା, ତତେ ମୁଁ ମୋ ପିଠିରେ ବସେଇ ରଥଯାତ୍ରା ଦେଖାଇ ନେବି। ଛୁଆ ବେଙ୍ଗର ଖୁସି କହିଲେ ନ ସରେ। ମୁହଁ ହାତ ଧୋଇଦେଲା, ନାଲି ଫିତା ନାଲି ଚୁଡ଼ି ପିନ୍ଧିଲା, ନୂଆ ଜାମା ପିନ୍ଧିଲା। ତାପରେ ବେଙ୍ଗୁଲି ଛୁଆ ବେଙ୍ଗକୁ ପିଠିରେ ବସାଇଲା। ରାସ୍ତା କଡ଼େ କଡ଼େ ଲୋକମାନଙ୍କ ପଛେ ପଛେ ସହରକୁ ଗଲା। ବେଙ୍ଗୁଲି ରଥ ଆଗରେ ଛୁଆକୁ ପିଠିରୁ ଓହ୍ଲାଇଲା। ତିନି ରଥକୁ ଛୁଆ ବେଙ୍ଗକୁ ଦେଖାଇ କହିଲା, ଏଇ ଦେଖ ତିନୋଟି ରଥ, ତିନି ରଥରେ ତିନି ଠାକୁର ବସିଛନ୍ତି। ଆଗ ରଥରେ ବସିଛନ୍ତି ପ୍ରଭୁ ବଳଭଦ୍ର, ତାଙ୍କ ରଥର ନାମ ତାଳଧ୍ୱଜ। ମଝି ରଥର ନାମ ଦେବଦଳନ, ସେଥିରେ ତାଙ୍କ ଭଉଣୀ ସୁଭଦ୍ରା ବସିଛନ୍ତି। ଆଉ ପଛ ରଥର ନାମ ନନ୍ଦିଘୋଷ। ଏ ରଥ ପ୍ରଭୁ ଜଗନ୍ନାଥଙ୍କର। ଆ ମା, ରଥ ମାନଙ୍କୁ ଛୁଇଁ ପ୍ରଣାମ କରିବା। ତାପରେ ମା ବେଙ୍ଗ ଓ ଛୁଆ ବେଙ୍ଗ ତିନି ରଥକୁ ପ୍ରଣାମ କଲେ। ମା ବେଙ୍ଗ ଛୁଆକୁ କେତେ ଦୋକାନ ଓ ବଜାର ବୁଲେଇ ବୁଲେଇ ଦେଖାଇଲା। ଦୋକାନରେ ନାନା ରକମର କଣ୍ଢେଇ, ବେଲୁନ, ପେଙ୍କାଳି, ତୁରୀ, ମହୁରୀ, ଝୁମୁକା, ବାଜା କିଣିଦେଲା। ବେଙ୍ଗ ଛୁଆର ଖୁସି କହିଲେ ନ ସରେ। ସେ ବେଲୁନ ଉଡ଼େଇ, ତୁରୀ ବଜେଇ, ନାଚି ନାଚିକା ମା ସହିତ ସାରୁ ଗଛ ମୂଳକୁ ଫେରିଗଲା। ଶିଶୁ ଭାଇ ଭଉଣୀମାନେ, ଗପଟିକୁ ବାରମ୍ବାର ଶୁଣିବା ଏବଂ ମନେ ରଖିବା।